Hey guys, good morning. Welcome to my new vlog. तो ମୁଁ ଆଜି କଲେଜ ପଢୁଛି କଲେଜ ମୁଁ ମେସ୍ ରହିକି ପଢୁଛି ଆଉ ମେସ୍ ଅଛି ମାନେ ତ କିଛି ଜିନିଷ ପତ୍ର ନେବାକୁ ପଡିବ ଯାହାକି ମୁଁ ପ୍ୟାକିଂ କରିସାରିଛି ପରିବା ପତ୍ର ଆଉ କପଡ଼ା ଏବେ ଖାଲି ମୁଁ ଗାଧୋଇକି ବାହାରିବାର ଅଛି ଜଲ୍ଦି ଜଲ୍ଦି ବାହାରିବାର ଅଛି ନହେଲେ ବସ୍ ପଳେଇବ ତ ଚାଲ ବାସିଗଲି ଥଣ୍ଡା ଲାଗି ଗୋଟେ ଜ୍ୟାକେଟ ପିନ୍ଧୁଛି ସ୍କୁଲରେ ଆମ ଘର ଠାଣାରେ ଅଛି ପ୍ରଥମ ପଞ୍ଚମ ଏବେ ମୁଁ ଯାଉଛି ଛକକୁ ମୋତେ ଜଣେ ବସ୍ଟି ପଳେଇଥିବ ବୋଧେ ତ ମୁଁ ଅଟୋରେ ଏବେ ଆସିଛି ଅଟୋରୁ ମୋତେ ମାର୍କେଟ ଯିବାକୁ ପଡ଼ିବ ମାର୍କେଟରୁ ତାପରେ ମୁଁ ବସ୍ରୁ ଯିବାକୁ ପଡ଼ିବ ତ ମୁଁ ମାର୍କେଟ ପହଞ୍ଚିଗଲି ମୋତେ ଲାଗୁଛି ମାର୍କେଟ ବହୁତ ଭିଡ଼ ତ ସେଥିପାଇଁ ବସ୍ଟେ ବହୁତ ଭିଡ଼ ଥିବ ଦେଖାଯାଉ ସିଟ୍ ମିଳୁଛି କି ନାହିଁ ମୁଁ ଯାହା ଭାବିଥିଲି ସେଇଆ ଠିକ୍ ଯେତିକି ଭିଡ଼ ଦେଖନ୍ତୁ ସେତିକି ଭିଡ଼ ନିଶ୍ୱାସ ନେବା ପାଇଁ ଜାଗା ନାହିଁ ସେଥିପାଇଁ ମୁଁ ସ୍ଲିପରରେ ବସିଛି ସେଇଠି ବି ପୁଣି 6 ଜଣ ସ୍ଲିପରରେ ତ ଫାଇନାଲି ମୁଁ ପହଞ୍ଚିଗଲି ବସ୍ରୁ ଓହ୍ଲେଇଲି ତ ମୁଁ ଏବେ ମୋ ସାଙ୍ଗକୁ ଫୋନ୍ କରିଥିଲି ସେ ବର୍ତ୍ତମାନ ଆସିଛି ତ ମୁଁ ଏବେ ବାଇକ୍ରେ ଯାଉଛି ତା ସହିତ ବସଷ୍ଟାଣ୍ଡରୁ ବେଶୀ ଦୂର ନାହିଁ ପାଖରେ ଆଉ ମୋ ସାଙ୍ଗକୁ ତ ସବୁ ଗଳି ସବୁ ଜଣା ଅଛି ସେଥିପାଇଁ ସେ ସ୍ପିଡ୍ ପଳଉଛି ତ ସବୁ ଗଳି ଖନ୍ଦି ସବୁ ଜଣା ଗଳି ଭିତରେ ବି ବହୁତ ସ୍ପିଡ୍ ଚଲାଉଛନ୍ତି ଗାଡ଼ି ଏତିକି ଜାମ୍ ଗାଡ଼ିରେ ପହଞ୍ଚିଗଲୁ ଦେଖନ୍ତୁ ଲେଫ୍ଟ ସାଇଡ୍ କେତେ ବଡ଼ ପୋଖରୀଟେ ମେସ୍ଟା ବି ପାଖରେ ନି ଅଛି ବେଶୀ ବାଟ ନାହିଁ ମେସ୍ ମାର୍କେଟ ବସ୍ ଭିଡ଼ ଥିବାରୁ ମୋ ମୁଣ୍ଡଟା ବି ବହୁତ ବିନ୍ଧୁଛି ତ ଆଗେ ମୁଁ ପହଞ୍ଚିଲା ଆଗେ ଶୋଇବି ଆମେ ଦେଖନ୍ତୁ ପହଞ୍ଚିଗଲୁ ତ ଆମେ ପହଞ୍ଚିଗଲୁ ଲେଫ୍ଟ ସାଇଡ୍ ଯିବୁ ଆମେ ପହଞ୍ଚିଗଲୁ ତ ଆମେ ପହଞ୍ଚିଗଲୁ ଏ ହେଉଛି ଆମ ରୁମ୍ ଏଠି ହେଉଛି ଆମ ଚାଲନ୍ତୁ ରୁମ୍ଟାକୁ ଦେଖାଇ ଦେଉଛି ଏଇଟା ହେଉଛି ଆମ ରୁମ୍ ଦେଖନ୍ତୁ ଏଇଠି ଏଇ ରୁମ୍ଟା ଆମେ 3 ଜଣ ରହୁ